ଜନ ବଡ ଖବର ଯାହାକି ସୁନାରୂପା ଦରକୁ ନେଇ ପୁଣି ହେଲା ସୁନାରୂପା ଦରରେ ବଡ଼ ପରିବର୍ତ୍ତନ ଜାଣନ୍ତୁ ଆଜି କେତେ କମିଲା ନା ବଢ଼ିଲା ସୁନା ଦର ତେବେ ତା ପୂର୍ବରୁ ଭିଡିଓକୁ ଲାଇକ୍ କରନ୍ତୁ ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡିଓଟିକୁ ସେୟାର କରିନିଅନ୍ତୁ ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ଭିଡ଼ିଓ ଦେଖୁଛନ୍ତି ପୂର୍ବରୁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତି ତେବେ ନିହାତି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜେଇ ରଖିଥାନ୍ତୁ ତେବେ ଆଜି ସୁନା ଚାନ୍ଦି ଦରରେ ବଡ଼ ପରିବର୍ତ୍ତନ ଘଟିଛି ଏନେଇ ମଲ୍ଟି ପ୍ରାଇସ୍ ଏକ୍ସଚେଞ୍ଜରେ ଆଜି ସୁନା ଦରର 10 ଗ୍ରାମ ପିଛା 52,000 ଟଙ୍କା ବାହାର କରାଯାଇଛି ତେବେ ପୁଣି ସେଥିରେ ଚାନ୍ଦି ଦର 100 ଗ୍ରାମ ପିଛା 62,000 ରହିଛି ଯଦି ଆମେ ଅନ୍ତର୍ଜାତୀୟ ସ୍ତରରେ ସୁନା ଦର ଦେଖିବା ତାହେଲେ ମଧ୍ୟ ବଢ଼ିବାରେ ଲାଗିଛି ତେବେ ସୁନା ଆଜି କମୁଛି ତ କାଲି ବଢ଼ୁଛି ମଲ୍ଟି କମ୍ୟୁନିଟି ଏକ୍ସଚେଞ୍ଜରେ ସୁନା ଦର 0.19%ରେ 52,210 ଟଙ୍କା ପ୍ରତି 10 ଗ୍ରାମ ପିଛା ରହିଛି ସେହିପରି ଚାନ୍ଦି 0.41%ରେ ବଢ଼ିବା ସହିତ କିଲୋଗ୍ରାମ ପିଛା 62,166 ଟଙ୍କା ରହିଛି ତେବେ ଅନ୍ତର୍ଜାତୀୟ କ୍ଷେତ୍ରରେ 2.71%ରେ 1,751.91 ଡଲାର ରହିଥିବା ବେଳେ ଚାନ୍ଦିର ମୂଲ୍ୟ 3%ରେ 21.65 ଡଲାର ରହିଛି ତେବେ ସୁନା କିଣିବା ସମୟରେ ହଲମାର୍କ ଦେଖି ସୁନା କିଣନ୍ତୁ ସୁନାର ଶୁଦ୍ଧତାକୁ ପରୀକ୍ଷା କରିବା ପାଇଁ ସରକାରଙ୍କ ଏକ ଆପ୍ BIS କେୟାର ଆପ୍ ଏହା ସାହାଯ୍ୟରେ ଆପଣ ସୁନାର ଶୁଦ୍ଧତା ଚେକ୍ କରିପାରିବେ ସୁନା ଅସଲି କି ନକଲି ତାହା ମଧ୍ୟ ଆପଣମାନେ ଦେଖିପାରିବେ ଏହି ଆପ୍ରେ ଯଦି ଆପଣଙ୍କ ସୁନା ନକଲି ପଡ଼ିଥାଏ ତେବେ ଏହି ଆପ୍ ମାଧ୍ୟମରେ ଆପଣ ଅଭିଯୋଗ ମଧ୍ୟ ଦାଖଲ କରିପାରିବେ ତେବେ ଆପଣ ନିଜର ଘରେ ବସି ସୁନାଦର ଚେକ୍ ମଧ୍ୟ କରିପାରିବେ ଇଣ୍ଡିଆନ୍ ବୁଲିୟନ୍ ଆଣ୍ଡ ଜୁଏଲର୍ସ ଆସୋସିଏସନ୍ ମୁତାବକ ଆପଣ 8955566433 ନମ୍ବରରେ ଏକ ମିସ୍ କଲ୍ କରି ସୁନାଦର ଚେକ୍ କରିପାରିବେ ଯେଉଁ ନମ୍ବରରେ ଆପଣ ମେସେଜ୍ ପଠାଉଛନ୍ତି ସେହି ନମ୍ବରରେ ମିସ୍ କଲ୍ ଦେଲେ ସେହି ନମ୍ବରକୁ ମେସେଜ୍ ଆସିଯିବ।